ଦେଖ ସବୁଠୁ ପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ, ଏନ୍ଏସ୍ପିର ଓଟିଆର୍ ଯେଉଁଟା ପ୍ଲେ ଷ୍ଟୋର୍କୁ ଯିବ, ସର୍ଚ୍ଚ କରିବ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ଏନ୍ଏସ୍ପି ଓଟିଆର୍, ଆପଣଙ୍କୁ ଆପ୍ଲିକେସନ୍ ମିଳିଯିବ ଏଇଟା ଏନ୍ଏସ୍ପି ଓଟିଆର୍ ଯେମିତି ଲଗ୍ ଅଛି ସେମିତି, ତାକୁ ଡାଉନଲୋଡ଼୍ କରିବ। ସେଇଠି ଲଗ୍ଇନ୍, ରେଜିଷ୍ଟ୍ରେସନ୍ ଆଉ KYC ଅପସନ୍ ଦେବ। ଫାର୍ଷ୍ଟ ଆପଣ ରେଜିଷ୍ଟ୍ରେସନ୍ରେ ଯିବେ ଆଉ ରେଜିଷ୍ଟ୍ରେସନ୍ରୁ ଷ୍ଟାର୍ଟ କରିବେ, ଯେଉଁଠି ଆପଣଙ୍କୁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ଦେଖନ୍ତୁ ଲଗ୍ଇନ୍ ରେଜିଷ୍ଟର ତାପରେ KYC ଅଛି, ରେଜିଷ୍ଟ୍ରେସନ୍ରୁ ମୁଁ ଷ୍ଟାର୍ଟ କରୁଛି ଫାର୍ଷ୍ଟ ସେକେଣ୍ଡରୁ। ରେଜିଷ୍ଟ୍ରେସନ୍ରେ ଯିବା ପରେ ଆପଣଙ୍କୁ ଆଧାର ନମ୍ବର୍ରେ ଯେଉଁଟା ମୋବାଇଲ୍ ନମ୍ବର ଲିଙ୍କ୍ ଥିବ ସେଇ ନମ୍ବର ଦେବେ, ଆଉ ଗୋଟେ OTP ଯିବ, OTP ସହିତ ଗୋଟେ କ୍ୟାପ୍ଚା ଯେଉଁଟା କୋଡ଼୍ ଥିବ ସେ କୋଡ଼୍ଟାକୁ ଏଣ୍ଟର୍ କରିବେ, ଠିକ୍ ଅଛି। ଲଗ୍ଇନ୍ ତା ସବା ଲାଷ୍ଟରେ କରିବେ, ଫାର୍ଷ୍ଟ ରେଜିଷ୍ଟ୍ରେସନ୍ ତାପରେ KYC ତାପରେ ଲଗ୍ଇନ୍, ଠିକ୍ ଅଛି। ଲଗ୍ଇନ୍ ଆପଣ OB ବ୍ରାଉଜର୍ କରିବେ, ଆପ୍ଲାଏ କରିବେ ସେଠି ଯାଇକି, ଠିକ୍ ଅଛି। ଆପ୍ଲାଏ କରିବା ପୂର୍ବରୁ ଏଇଟା ମ୍ୟାଣ୍ଡେଟରୀ, ତାପରେ ଦେଖନ୍ତୁ ଆଧାର କାର୍ଡ଼ର ନମ୍ବର ମାଗିବ, ଆଉ ଆଧାର କାର୍ଡ଼ର ନମ୍ବର ଦେବେ 12ଟା ନମ୍ବର ଯେଉଁଟା, ଫାର୍ଷ୍ଟ ଆଧାର ଲିଙ୍କ୍ ମୋବାଇଲ୍ ନମ୍ବର୍ର OTP ଗଲେ, ତାପରେ ଆଧାର କାର୍ଡ଼ରୁ ଦେବେ ସେଥିରୁ ଗୋଟେ ନମ୍ବର ଯିବ OTP, ଠିକ୍ ଅଛି। ଏଇଟା ହେଲା KYC ଫାର୍ଷ୍ଟ ହେଲା, ତାପରେ ପୁଣି ଗୋଟେ KYC ଥିବ ଆମର କ୍ୟାପ୍ଚା ଥିବ, ସେ କ୍ୟାପ୍ଚାକୁ ଏଣ୍ଟର୍ କରିବେ। ଏଣ୍ଟର୍ କଲା ପରେ ଆପଣଙ୍କର ଆଧାର ଡିଟେଲ୍ସ ଯେଉଁଟା ବାହାରିକି ପଳାଇ ଆସିବ, ତା ସହିତ ଆଧାରରେ କେଉଁ ଆକାଉଣ୍ଟ ଆପଣଙ୍କର ସିଡେଡ଼୍ ଅଛି ସେଇଟା ମଧ୍ୟ ପଳାଇ ଆସିବ। ଏଣ୍ଡ ତଳକୁ ଯିବେ, NPI ମ୍ୟାପ୍ର ଷ୍ଟାଟସ୍ ଠିକ୍ ଥିବ ଯଦି ଆପଣ ଏଲିଜିବଲ୍ ବ୍ୟାଙ୍କ ଠିକ୍ଠାକ୍ ଅଛି, ତାପରେ ତଳକୁ ଆସିବେ ମଦର୍ସ ନେମ୍, ଯେଉଁଟା ଆପଣଙ୍କର ମଦର୍ସ ଫୁଲ୍ ନେମ୍ ଆଣ୍ଡ ଫାଦର୍ସ ଫୁଲ୍ ନେମ୍ ଲେଖିବେ। ଦେନ୍ ଆପଣଙ୍କୁ ତା ତଳେ ଇମେଲ୍ ID ମାଗିବ, ଯେଉଁଟା ଇମେଲ୍ ଆଇ ଡ଼ି ଆପଣଙ୍କର ଚାଲୁଥିବ ସେଇଟାକୁ ଦେବେ। ତାପରେ କ୍ୟାପ୍ଚା କୋଡ଼୍ ତଳକୁ ଯାଇକି ଦେବେ ଆଉ ଗୋଟେ, ଆଣ୍ଡ ଆପଣଙ୍କୁ ଗୋଟେ ଏଇଭଳିଆ ଟେମ୍ପରାରୀ ରେଫରେନ୍ସ ନମ୍ବର ଗୋଟେ ମିଳିବ, ସେଇଟାକୁ ନୋଟ୍ କରିନେବେ। ତାପରେ ତାକୁ ଲଗ୍ଇନ୍ କରିବାକୁ ଯିବେ, କପି କରିନେବେ, କପି ଆଣିକି ଏଇଠି ପେଷ୍ଟ କରିଦେବେ, ଠିକ୍ ଅଛି। ଏଇଠି ପେଷ୍ଟ କରିକି ଆଉ ଗୋଟେ ସରି KYC ଯିବେ, ଠିକ୍ ଅଛି। ଫାର୍ଷ୍ଟ ରେଜିଷ୍ଟ୍ରେସନ୍ ତାପରେ KYC, KYC ର ରେଫରେନ୍ସ ନମ୍ବର ମାଗିବ, ଦେଲା ପରେ ଆପଣଙ୍କୁ ଆଉ ଗୋଟେ OTP ଯିବ। OTP ଗଲା ପରେ ଫେସ୍ ଅଥେଣ୍ଟିକେସନ୍ ପାଇଁ ଆପଣଙ୍କୁ ଆଉ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ପ୍ଲେ ଷ୍ଟୋର୍ରୁ। ଦେଖନ୍ତୁ ପ୍ଲେ ଷ୍ଟୋର୍ରେ ଯାଇକି ଆଧାର ଫେସ୍ ଆର୍ ଡ଼ି ସର୍ଚ୍ଚ କଲେ ଆପଣଙ୍କୁ ଆପ୍ଲିକେସନ୍ଟା ମିଳିଯିବ, ଯେଉଁଟାକୁ ଆପଣଙ୍କୁ ଇନଷ୍ଟଲ୍ କରିବେ, ସେଇଟା ଓପନ୍ ହେବନି, କେବଳ ଇନଷ୍ଟଲ୍ କରିକି ମୋବାଇଲ୍ରେ ରଖିବେ। କଲା ପରେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ଯେଉଁଟା ହେବ, ଆଇ ଏଗ୍ରିରେ କ୍ଲିକ୍ କରିବେ, ଆଣ୍ଡ ଆପଣଙ୍କୁ ଗୋଟେ ଏଇଭଳିଆ ଗୋଲ୍ରେ ଆସିବ, ତା ଭିତରେ ଆପଣଙ୍କର ଫେସ୍ଟା ରଖିବେ ଆଉ ସକ୍ସେସଫୁଲ୍ ହେଇଯିବ। ସକ୍ସେସଫୁଲ୍ ହେବା ପରେ ଆପଣଙ୍କର ଗୋଟେ OTR ନମ୍ବର ଏମିତି ମିଳିବ, ଆଣ୍ଡ ତା ସହିତ ଗୋଟେ ପାସୱାର୍ଡ଼ ଆପଣଙ୍କୁ ଟେକ୍ସଟ୍ ମେସେଜ୍ ହେଇକି ପଳାଇ ଆସିବ, ଠିକ୍ ଅଛି। ଆଣ୍ଡ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଯେଉଁ ପାସୱାର୍ଡ଼ଟା ଆପଣଙ୍କୁ ମିଳିବ ସେଇଟାକୁ ଦେଖି ଲଗ୍ଇନ୍ରେ ଯିବେ, ସେ ପାସୱାର୍ଡ଼ଟା ଏଣ୍ଟର୍ କରିବେ, ଆଉ ID ଏଣ୍ଟର୍ କରିବେ, ଠିକ୍ ଅଛି। ତାପରେ କ୍ୟାପ୍ଚା ଗୋଟେ ଏଣ୍ଟର୍ କରିବେ, ଠିକ୍ ଅଛି। ଏତିକି କଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ, ଆଉ ଲଗ୍ଇନ୍ କ୍ଲିକ୍ କଲା ପରେ ଆଉ ଥରେ ଆପଣଙ୍କୁ କରେଣ୍ଟ ପାସୱାର୍ଡ଼, ନ୍ୟୁ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ମାଗିବ। କରେଣ୍ଟ ପାସୱାର୍ଡ଼ରେ ଯେଉଁଟା ମେସେଜ୍ରେ ଆସିଥିଲା, ମାନେ ଯେଉଁଟା ଏବେ ଏଣ୍ଟର୍ କରିଥିଲେ, ସେଇଟାକୁ ପୁଣି ଥରେ ଏଣ୍ଟର୍ କରିବେ, ଯେଉଁ କ୍ରିଟିକାଲ୍ ପାସୱାର୍ଡ଼ ଗୋଟେ ଥିଲା ଇଆଡ଼ୁ ସିଆଡ଼ୁ ହେଇକି, ତାକୁ ଆଉ ଥରେ ଦେଖିକି ଏଣ୍ଟର୍ କରିଦେବେ। ତାପରେ ନୂଆ ପାସୱାର୍ଡ଼ ଆପଣ ନିଜ ହିସାବରେ ସେଟ୍ କରିଦେବେ। ଦେଖ ପାସୱାର୍ଡ଼ରେ ଗୋଟେ ଅପର୍ କେସ୍, ମାନେ କ୍ୟାପିଟାଲ୍ ଲେଟର୍, ଗୋଟେ ସ୍ମଲ୍ ଲେଟର୍, ଗୋଟେ ନମ୍ବର୍ ଥିବ, ଗୋଟେ ସ୍ପେଶିଆଲ୍ କ୍ୟାରେକ୍ଟର୍ ଥିବ, ଠିକ୍ ଅଛି। ମୁଁ ଦେଖେଇ ଦେଉଛି କେଉଁ ଭଳିଆ ଦେଉଛି, ଫର୍ ଏକ୍ଜାମ୍ପଲ୍ ସେଭଳି ଆପଣ ସେଟ୍ କରିଦେବେ ନ୍ୟୁ ପାସୱାର୍ଡ଼ରେ, ଆଉ ତାକୁ ପୁଣି ଥରେ କନଫର୍ମ କରିବେ ସେ ନ୍ୟୁ ପାସୱାର୍ଡ଼ଟାକୁ, ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ OTR ନମ୍ବର ରହିଲା, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ନମ୍ବର, ସେଇଟା ତ ରହିଲା, ଆଉ ପାସୱାର୍ଡ଼ ଯେଉଁଟା ଆପଣ ଏବେ ସେଟ୍ କଲେ ସେଇଟା ପାସୱାର୍ଡ଼ ହେଇଯିବ। ତାପରେ ଆପଣ ଯେଉଁଠି ବି ଯାଇକି PC ରେ, ଲ୍ୟାପଟପ୍ରେ, ମୋବାଇଲ୍ରେ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ, କାରଣ OTRଟା ଆପଣଙ୍କୁ ସହଜ ହେଇଯିବ ମୋବାଇଲ୍ ମୋବାଇଲ୍ ଆପ୍ଲିକେସନ୍ରେ, ତ ଆପଣଙ୍କୁ ମୋବାଇଲ୍ରେ କରିବାକୁ ସୁବିଧା ହେବ। ତାପରେ ଆପଣ ଫର୍ମ ଆପ୍ଲାଏ କେମିତି କରିବେ ଚାଲନ୍ତୁ।